କାଳାଂଶ को स्वागत। आज आम नवम श्रेणी साहित्य बहिर पद्म कवितार प्रश्नोत्तर आलोचना करवा। तेणु आरंभ शेष पर्यंत ए भिडियो देखी शुणी बुझापी चेष्टा कर। तेज आस पिला माने यही अभ्यास प्रश्नोत्तर को आम आलोचना करवा। एक नंबर दर्शन गद्य रूप दर्शन रे एहीपरि गद्य रूप लेखा जाइथिबा शब्द गुड़िकर गद्य रूप पठित कवितार बाछि लेख। एही कवितार को कवितार जेपरि दर्शन गद्य रूप दर्शन रे होइछि से भली एही पाठरे एही कवितार कवितार शब्द गुड़िक बाछि गद्य रूप लेखिबा। तेज आस से गद्य रूप गुड़िक लिखिबा। मगन मग्न पुरु पूर्ण हेउ हरस हर्ष लभु लाभ करू पराणे पराण प्राण आशीषे आशीर्वाद रे भक्ति भक्ति मरण मृत्यु। यह प्रश्न पद्म भगवान और सूर्यर प्रच्छद गुड़िक कवितार बाछि लेख। पद्म प्रतिशब्द तामरस नलिनी पुष्कर कमल उत्पल अरविंद पंकज राजीव। से भली भगवान को प्रतिशब्द होछि बिहि प्रभु परमेश्वर विभु अनंत महेश्वर प्राण साई विधाता। से भली सूर्यंकर भास्कर दिवाकर तपन आदित्य प्रभाकर विभावसु दिनकर। तीन प्रश्न जीवन मरण भली विपरीत अर्थ सूचक जोड़ी शब्दर 5 गोटी उदाहरण दियो। यार उत्तर लिखा दिवस निशी सुख दुख सौभाग्य दुर्भाग्य अभिशाप आशीर्वाद जन्म मृत्यु संपद विपद अनुराग विराग। यही उत्तर लिखिबा। 4 नंबर प्रश्न संधि विच्छेद कर। परमेश्वर परम युक्त ईश्वर परमेश्वर पदार बिंद पद युक्त अर बिंद पदार बिंद महेश्वर महायुक्त ईश्वर मनोरथ मनः युक्त रथ मनोरथ। 5 नंबर प्रश्न कविताटी क्यों शब्द एकाधिक थर व्यवहार कर लेख। उत्तर लिखिबा ढल ढल 4 थर व्यवहृत होइछि धन्य 2 थर व्यवहृत होइछि नाम 2 थर पद्म 3 थर अमृत 3 थर पवित्र 2 थर दिवाकर 2 थर शुभ्र 3 थर। यही कवितार एकाधिक थर व्यवहार कर वर्णना कले। वर्तमान 6 नंबर प्रश्न आलोचना करवा। 6 नंबर प्रश्न रे अर्थगत पार्थक्य दर्शाई निम्नोक्त समचारित शब्द गुड़ी को सार्थक वाक्य रे व्यवहार कर। बास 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 बासर गोटे बास होची घर ताको वाक्य व्यवहार करिया। बास खंडे नथिबारु से 12 द्वार बोलू अछि। आ गोटे बास वस्त्र बा लुगा हलदिया लुगा पिंधिबाकू भल पाती बोली श्रीकृष्णଙ୍କର अन्य नाम पीतबास। ସେଇଭଳି ବାସ ସୁବାସ
ଅଗଣାରେ ମଲ୍ଲି ଫୁଲର ବାସରେ ଘର ମହକି ଉଠେ। ବର ଅର୍ଥ ଜୁଆଇଁ। ବରଟି ବାଣ ଫୁଟାଇ ପଟୁଆରରେ ଯାଉଅଛି। ବର ବୃକ୍ଷ ବିଶେଷ। ବର ଗଛକୁ ପୂଜା କରାଯାଏ। ବର ଶ୍ରେଷ୍ଠ। କାଳିଦାସ ସରସ୍ୱତୀଙ୍କର ବରପୁତ୍ର ଥିଲେ। ବର ଉପହାର। ଦଶରଥ କୈକେୟୀଙ୍କୁ 3 ଗୋଟି ବର ଦେଇଥିଲେ। କର କିରଣ। ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କର କର ପଡ଼ି ମୁକ୍ତା ପରି ଝଟକୁ ଥାଏ। ଆଉ ଗୋଟେ କର ହାତ। ଦକ୍ଷିଣ କରରେ ସମସ୍ତ ପୁଣ୍ୟକର୍ମ କରାଯାଏ। କର ଖଜଣା। ଅଧିକ ରୋଜଗାର କଲେ ଆୟକର ଦେବାକୁ ହୁଏ। ଉପମା ତୁଳନା। ସୀତାଙ୍କ ଅପୂର୍ବ ଲାବଣ୍ୟର କୌଣସି ଉପମା ନଥିଲା। ଆଉ ଉପମା ଖାଦ୍ୟ ବିଶେଷ। ରାମ ସକାଳ ଜଳଖିଆରେ ଉପମା ଖାଇଥାଏ। ଯୋଗ ସମୟ। ମହେନ୍ଦ୍ର ଯୋଗରେ ବିବାହ ଆଦି ଶୁଭକାର୍ଯ୍ୟ ଅନୁଷ୍ଠିତ ହୁଏ। ଯୋଗ ବ୍ୟାୟାମ। ରାମବାବୁ ଶାରୀରିକ ସୁସ୍ଥତା ପାଇଁ ଯୋଗ କରୁଛନ୍ତି। ଆଗକୁ ଯିବା। 7 ନମ୍ବର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଅମୃତ। ଅମୃତର ବିପରୀତ ବିଷ। ଆନନ୍ଦ ଦୁଃଖ ବିଷାଦ। ଶୀତଳ ଶପଥ ଉଷ୍ଣ। ପୁଣ୍ୟ। ତାପରେ ପବିତ୍ର। ପବିତ୍ର କଳୁଷିତ। ପୁଣ୍ୟ ପାପ। ଏଇଭଳି ବିପରୀତ ଅର୍ଥ ଲେଖିବା। 8 ନମ୍ବର ପ୍ରଶ୍ନ। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଶବ୍ଦ ବାଛି ଯୋଗ କର। ପବିତ୍ର ସହିତ ଆମେ ରସ ଯୋଗ କରିଦେବା। ପବିତ୍ର ରସ। ସରସୀ ଜଳ। ସରସୀ ଜଳ। ଦିବ୍ୟ କ୍ଷୀରି। ଦିବ୍ୟ କ୍ଷୀରି। ନିଗୁଡ଼ ଯୋଗ। ନିଗୁଡ଼ ଯୋଗ। କଳୁଷ ପଙ୍କ। କଳୁଷ ପଙ୍କ। ଏଇଭଳି ଆମେ ଯୋଡ଼ି ଲେଖିବା। 9 ଅଭିଧାନ ନିୟମ ଅନୁସାରେ ସଜାଇ ଲେଖ। ଅଭିଧାନ ନିୟମ ଅନୁସାରେ ସଜାଇ ଲେଖ। ଦେଖ ଲେଖା ହେଇଛି ପୀୟୁଷ, ସୌରଭ, ତନୁ, ତାମରସ, ଶିରି, ପୁଷ୍କର, ଅରବିନ୍ଦ। ଅଭିଧାନ ଅନୁସାରେ ସଜାଇ ଲେଖିବା। ପ୍ରଥମେ ଅ ଆସିବ। ଅରବିନ୍ଦ ଲେଖିବା। ଅରବିନ୍ଦ। ତନୁ, ତାମରସ, ପୀୟୁଷ, ପୁଷ୍କର, ଶିରି, ସୌରଭ। ଏହିଭଳି ଆମେ ଉତ୍ତରକୁ ଲେଖିବା। ବର୍ତ୍ତମାନ 10 ନମ୍ବର। ଦିବାକର। ଏହି ଶବ୍ଦ ପରି ଶେଷ 2 ଅକ୍ଷର କର ଥିବା 3ଟି ଶବ୍ଦ ଲେଖ। କର ଲାଗୁଥିବ 3ଟି ପଦ ଲେଖିବା। ରତ୍ନାକର ତାର ଅର୍ଥ ହେଉଛି ସମୁଦ୍ର। ସାକର ଖାଦ୍ୟ ବିଶେଷ୍ୟ। ମୁକ୍ତକର ଖୋଲା ହାତରେ। କାକର ଶିଶିର। ଯୁକ୍ତକର 2 ହସ୍ତରେ। ନିଶାକର ଚନ୍ଦ୍ର। 11 ନମ୍ବର। ସୁମନୋହର। ଏହିପରି ସୁ ଲଗାଇ 5 ଗୋଟି ଶବ୍ଦ ଲେଖ। ସୁ ଲଗାଇ 5ଟା ଶବ୍ଦ ଲେଖିବା। ସୁଗମ୍ୟ ତାର ଅର୍ଥ ସୁନ୍ଦର। ସୁନାମ ଯଶ। ସୁରଭି ଗାଈ। ସୁଧାଂଶୁ ଚନ୍ଦ୍ର।
ସୁପ୍ରଭାତ, ଉତ୍ତମ ସକାଳ, ସୁବାସ, ବାସ୍ନା, ସୁଧା, ଅମୃତ, ସୁତ, ପୁତ୍ର। ବର୍ତ୍ତମାନ ଆମେ 12 ନମ୍ବର ପ୍ରଶ୍ନ, ଅକ୍ଷର ଗୁଡ଼ିକ ସଜାଇ ଶବ୍ଦରେ ପରିଣତ କର। ମନ୍ଦରଜ, ଆକୁ ଶବ୍ଦରେ ସଜାଇବା, ଅକ୍ଷର ଗୁଡ଼ିକ ସଜାଇବା ହବ ମକରନ୍ଦ। ତାପରେ ସରେ ଭର, ସରେ ଭର, ହରସ ଭରେ, ହରସ ଭରେ। ତାପରେ ଆସିଲା ରତା ସମ, ତାମ ରସ, ରହ ନମ, ମନୋହର। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। 13 ନମ୍ବର ପ୍ରଶ୍ନ, ପଦ୍ମ ଦର୍ଶନରେ କବିଙ୍କର ହୃଦୟରେ କି ଭାବ ସୃଷ୍ଟି ହୁଏ? ଉତ୍ତର ଲେଖିବା। ପଦ୍ମର ନୈସର୍ଗିକ ରୂପଶ୍ରୀ ଦର୍ଶନରେ ଭକ୍ତ କବି ମଧୁସୂଦନଙ୍କ ହୃଦୟରେ ପବିତ୍ର ଦିବ୍ୟ ଆନନ୍ଦର ଅମୃତମୟ ଭାବ ସୃଷ୍ଟି ହୁଏ। 14 ନମ୍ବର ପ୍ରଶ୍ନ, ପଦ୍ମ ଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି? ସୂର୍ଯ୍ୟ। 14 ନମ୍ବର ପ୍ରଶ୍ନ, ପଦ୍ମ ଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି? ପୁଷ୍କରିଣୀର ସୁନୀଳ ଜଳରାଶି ମଧ୍ୟରେ ଶ୍ୟାମଳ ପଦ୍ମପତ୍ର ଉପରେ ଉଜ୍ଜ୍ୱଳ ସୂର୍ଯ୍ୟ କିରଣରେ ପଦ୍ମ ଫୁଲଟି ଢଳ ଢଳ ହେଉଛି। 15 ନମ୍ବର ପ୍ରଶ୍ନ, ସୂର୍ଯ୍ୟ ପଦ୍ମ ମୁଖରେ କଣ ଢାଳନ୍ତି? ସୂର୍ଯ୍ୟ ପଦ୍ମ ମୁଖରେ ନିରବଚ୍ଛିନ୍ନ ଭାବରେ ତାଙ୍କର ଦିବ୍ୟ ଜ୍ୟୋତିଧାରା ଢାଳି ଦେଇଥାନ୍ତି। 16 ନମ୍ବର ପ୍ରଶ୍ନ, କବି କାହାକୁ ପୀୟୁଷ ସହିତ ତୁଳନା କରିଛନ୍ତି? କବି ଦିବାକରଙ୍କର ଦିବ୍ୟ ଶୁଭ୍ର ଜ୍ୟୋତିଧାରାକୁ ପୀୟୁଷ ସହିତ ତୁଳନା କରିଛନ୍ତି। 17, କବି କାହାକୁ ଧନ୍ୟ ବୋଲି କହିଛନ୍ତି? କବି ପଦ୍ମଫୁଲ ଓ ତାହାର ପ୍ରଭୁ ଆରାଧ୍ୟ ଦିବାକରଙ୍କୁ ଧନ୍ୟ ବୋଲି କହିଛନ୍ତି। ମଧୁପଦଳ କଣ ପାଇଁ ପାଗଳ ହୁଅନ୍ତି? ମଧୁପମାନେ ପଦ୍ମଫୁଲର ମକରନ୍ଦ ବା ମଧୁପାନ କରିବା ପାଇଁ ପାଗଳ ହୋଇ ରହିଥାନ୍ତି। ପଦ୍ମଫୁଲ ଦେଖିବାକୁ କିପରି? ଶ୍ଵେତ ଓ ଲୋହିତ ରଙ୍ଗର ସମ୍ମିଶ୍ରଣରେ ପଦ୍ମଫୁଲର ଈଷତ୍ ଲାଲ ଓ ଶୁଭ୍ର ସତେଜରେ ଦର୍ଶକର ନୟନ ମନକୁ ବିମୋହିତ କରିଦେଇଥାଏ। 20, କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ? ସ୍ନେହ, କରୁଣା ଓ ଭକ୍ତିର ପବିତ୍ର ଶାଶ୍ୱତ ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ ହୁଏ। 21, ପଦ୍ମ ସହିତ ଶରୀରର କେଉଁ ଗୁଡ଼ିକ ତୁଳନା କରାଯାଇଛି? ପଦ୍ମ ଏକ ଶ୍ରେଷ୍ଠ ଉପମାର ଆଧାର ହୋଇଥିବାରୁ ତା ସହିତ ପ୍ରିୟଜନମାନଙ୍କର ମୁଖ, ନୟନ, କର, ଚରଣକୁ ତୁଳନା କରାଯାଇଛି। 22 ନମ୍ବର ପ୍ରଶ୍ନ, ଶରୀରର କେଉଁ କେଉଁ ଅଙ୍ଗ ପଦ୍ମ ନାମ ସହିତ ମିଶିଥାଏ? ପାଦ, ମୁଖ, ଚକ୍ଷୁ ଆଦି ଅଙ୍ଗ ପଦ୍ମ ସହ ମିଶିଯାଇଥାଏ। 23, ସତ୍ୟ ଶିବ ସୁନ୍ଦର କିଏ? ବିଶ୍ୱସ୍ରଷ୍ଟା ପରମେଶ୍ୱର ସତ୍ୟ ଶିବ ସୁନ୍ଦରର ଦ୍ୟୋତକ ରୂପେ ସମଗ୍ର ବିଶ୍ୱ ମାନବକୁ ଦିଗ୍ଦର୍ଶନ ଦେଇଥାନ୍ତି। 24, ସର୍ବଶୋଭାର ମିଳନସ୍ଥଳ ବୋଲି କବି କାହାକୁ କହିଛନ୍ତି? କବି ସର୍ବଶୋଭାର ଉପମାସ୍ଥଳ ରୂପେ ପଦ୍ମକୁ ବର୍ଣ୍ଣନା କରିଛନ୍ତି। ଏହାର ଆଙ୍ଗିକ ସୌନ୍ଦର୍ଯ୍ୟ ସହ ଆତ୍ମିକ ସୌଷ୍ଠବତା ଉକ୍ତ ପ୍ରେମିକ ଉଭୟଙ୍କର
ଭକ୍ତ ଓ ପ୍ରେମିକ ଉଭୟଙ୍କ ପାଇଁ ପ୍ରେରଣା ଓ ଆଦର୍ଶର ଉତ୍ସ ରୂପେ ପ୍ରତିଭାତ ହୁଏ। 25 ନମ୍ବର ପ୍ରଶ୍ନ, କବି ନିଜକୁ ପଦ୍ମ ସହିତ ତୁଳନା କରିବାରେ ଦୁଃଖିତ କାହିଁକି? ଏହାର ଉତ୍ତର ଲେଖିବା। କବି ନିଜକୁ ପଦ୍ମ ସହିତ ତୁଳନା କରିବାର ଦୁଃଖିତ କାହିଁକି? ଲେଖିବା ଉତ୍ତର, ପଦ୍ମ ପଙ୍କରୁ ଜାତ ହେଲେ ମଧ୍ୟ ପଙ୍କିଳ ନ ହୋଇ ଶୁଭ୍ର ଓ ପବିତ୍ରତାର ଦ୍ୟୋତକ ଅଟେ। ମାତ୍ର କବି ମାନବ ଜନ୍ମ ପାଇ ମଧ୍ୟ ପ୍ରବଞ୍ଚନାମୟ ଓ ସଂସାର ରୂପକ କଳୁଷ ପଙ୍କରେ ଜଡ଼ିତ ରହିଥିବାରୁ ନିଜକୁ ପଦ୍ମ ସହ ତୁଳନା କରିବାରେ ଦୁଃଖ ପ୍ରକାଶ କରିଛନ୍ତି। 26 ନମ୍ବର ପ୍ରଶ୍ନ, ତୋପରି ଶୁଭ୍ର ହେବି, କବି କାହାକୁ ଏପରି କହିଛନ୍ତି? କବି ଏକଥା ପଦ୍ମକୁ କହିଛନ୍ତି କାରଣ ସଂସାରରେ ମାୟା ମୋହ ରୂପକ କଳୁଷରେ ଜଡ଼ିତ କାବ୍ୟ ପୁରୁଷ ଶୁଭ୍ର ଓ ପବିତ୍ର ହେବା ପାଇଁ ଆଶାୟୀ ହୋଇ ଉଠିଛନ୍ତି। କବି କାହାଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି? ଏହାର ଉତ୍ତର ଲେଖିବା। ପଦ୍ମ ଯେପରି ଏକନିଷ୍ଠ ଭାବରେ ତାର ଇଷ୍ଟ ସୂର୍ଯ୍ୟଙ୍କ ପ୍ରତି ଅନୁରକ୍ତ ରହି ନିର୍ନିମେଷ ନୟନରେ ଚାହିଁ ରହିଥାଏ, କବି ସେହିପରି ଅନନ୍ତ ମହେଶ୍ୱରଙ୍କଠାରେ ଏକାଗ୍ର ନିଷ୍ଠା ରଖିବା ପାଇଁ ପଦ୍ମଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। 28 ନମ୍ବର ପ୍ରଶ୍ନ, କବି କେଉଁ ପୁଣ୍ୟ ବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି? କବି ନିଜର ଆରାଧ୍ୟା ଓ ଇଷ୍ଟ ଅନନ୍ତ ମହେଶ୍ୱରରେ ନିଷ୍ଠା ଓ ତନ୍ମୟତା ରୂପକ ପୁଣ୍ୟ ବ୍ରତ ଶିଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। 30 ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ କି ପ୍ରକାର ସମ୍ପର୍କ ରହିଛି? ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ ଅନାବିଳ ଶାଶ୍ୱତ ପ୍ରେମର ସମ୍ପର୍କ ରହିଅଛି ତଥା ଭକ୍ତି ଓ ଭାବର ସମ୍ପର୍କ ରହିଅଛି। ପଦ୍ମ ନିର୍ନିମେଷ ନୟନରେ ସୂର୍ଯ୍ୟଙ୍କୁ ଚାହିଁ ରହିଥାଏ। ସୂର୍ଯ୍ୟଙ୍କ ପ୍ରଦତ୍ତ ଶାଶ୍ୱତ ଜ୍ୟୋତିଧାରାକୁ କବି ଶ୍ରଦ୍ଧାର ସହ ପାନ କରି ଦିବ୍ୟ ସ୍ୱର୍ଗୀୟ ସୌନ୍ଦର୍ଯ୍ୟରେ ଉତ୍ସାହିତ ହୁଏ। 31 ନମ୍ବର ପ୍ରଶ୍ନ, ପଦ୍ମ ସୂର୍ଯ୍ୟଙ୍କୁ କିପରି ଚାହୁଁଥାଏ? ପଦ୍ମ ସହର୍ଷ ବଦନରେ ଏକାଗ୍ରତାର ସହ ତାର ପ୍ରିୟ ଆରାଧ୍ୟ ସୂର୍ଯ୍ୟଙ୍କୁ ସୁଢଳ ନୟନରେ ଚାହିଁ ରହିଥାଏ। 32 ଇଚ୍ଛା ପୂରଣ ପାଇଁ କବି କାହାର ଆଶୀର୍ବାଦ କାମନା କରିଛନ୍ତି? କବି ନିଜର ଆରାଧ୍ୟ ଅନନ୍ତ ମହେଶ୍ୱରଙ୍କ ପ୍ରତି ନିଷ୍ଠାର ସାଧନ ଚରିତାର୍ଥ କରିବା ପାଇଁ ଅଭିଳାଷ ପୋଷଣ କରି ପଦ୍ମର ଆଶୀର୍ବାଦ କାମନା କରିଛନ୍ତି। ଲେଖ। ବର୍ତ୍ତମାନ ସରଳାର୍ଥ ଆମେ ଲେଖିବା। ଆହା କି ଦିବ୍ୟ ସିରି ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋର ପ୍ରଭୁ। ଏହାର ସରଳାର୍ଥ ଲେଖିବା। ଆଲୋଚ୍ୟ ପ୍ରସଙ୍ଗ ଭକ୍ତ କବି ମଧୁସୂଦନ ରାଓଙ୍କ ବିରଚିତ ପଦ୍ମ କବିତାର ଅଂଶବିଶେଷ ଅଟେ। ଏଠାରେ କବି ପଦ୍ମର ଏକନିଷ୍ଠ ଇଷ୍ଟପ୍ରୀତି ଉପରେ ଆଲୋକପାତ କରିଛନ୍ତି। ସୁନୀଳ ସରସୀ ଜଳ ମଧ୍ୟରେ ଶ୍ୟାମଳ ପଦ୍ମପତ୍ର ଉପରେ ପଦ୍ମଫୁଲଟି ସହସ୍ର ବଦନରେ ସୂର୍ଯ୍ୟାଭିମୁଖୀ ହୋଇ ରହିଥାଏ। ସୂର୍ଯ୍ୟ ଉଦୟ ହେଲେ ପଦ୍ମ ବିକଶିତ ହୋଇଥାଏ। ସୂର୍ଯ୍ୟାସ୍ତର ସେ ଦୁଃଖରେ ମ୍ରିୟମାଣ ହୋଇ ମୁଦ୍ରିତ ହୋଇଯାଏ। ଦିନ ତମାମ ସେ ନିର୍ନିମେଷ ନୟନରେ ତାର ଇଷ୍ଟ ଆରାଧ୍ୟ
ପ୍ରତି ସମର୍ପିତ ଢଙ୍ଗରେ ସହସ୍ର ବଦନରେ ଚାହିଁ ରହିଥାଏ। ସୂର୍ଯ୍ୟ ମଧ୍ୟ ଅନୁରୂପ ଭାବରେ ତାଙ୍କର ଶୁଭ୍ର ଜ୍ୟୋତିଧାରାକୁ ପଦ୍ମ ପାଖୁଡ଼ାରେ ଅଜାଡ଼ି ଦେଇ ପଦ୍ମର ଭାବ ଭରା ସମର୍ପଣକୁ ସ୍ୱୀକାର କରି ନେଇଥାନ୍ତି। ପଦ୍ମ ସୂର୍ଯ୍ୟଙ୍କର ଶାଶ୍ୱତ ଶୁଭ୍ର ଜ୍ୟୋତିରେ ସ୍ୱର୍ଗୀୟ ସୌନ୍ଦର୍ଯ୍ୟରେ ଉଲ୍ଲସିତ ହୋଇ ଉଠେ। ପଦ୍ମର ଏହି ସୌଭାଗ୍ୟ ପାଇଁ କବି ତାଙ୍କୁ ଧନ୍ୟବାଦ ଦେବା ସହ ତାର ଆରାଧ୍ୟା ସୂର୍ଯ୍ୟଙ୍କର ଏହି ଅଦ୍ଭୁତ ବିଚାରଧାରା ପାଇଁ ଉଭୟଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି। ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ଏହା ସରଳାର୍ଥ ଲେଖିବା। ଉଲ୍ଲେଖିତ ପଦ୍ୟାଂଶଟି ଭକ୍ତ କବି ମଧୁସୂଦନ ରାୟଙ୍କ ପଦ୍ମ ଶୀର୍ଷକ କବିତାରୁ ଉଦ୍ଧୃତ। ସଂସ୍କୃତ ପଦ୍ୟାଂଶଟିରେ ଭକ୍ତ କବି ମଧୁସୂଦନଙ୍କ ପଦ୍ମର ନୟନାଭିରାମ ଶାଶ୍ୱତ ସୌନ୍ଦର୍ଯ୍ୟ ଉପରେ ଆଲୋକପାତ କରିଛନ୍ତି। ପଦ୍ମ ଏକମାତ୍ର ସୁନ୍ଦର ନୁହେଁ, ଏହା ମଧ୍ୟ ଭକ୍ତି, ନିଷ୍ଠା ଓ ପ୍ରେମର ଚିରନ୍ତନୀ ଦ୍ୟୋତକ ଅଟେ। କବି ପଦ୍ମକୁ ସୁନୀଳ ସରସୀ ଜଳରେ ସବୁଜ ପତ୍ର ଉପରେ ଢଳ ଢଳ ହେଉଥିବାର ଦେଖିଛନ୍ତି। ପଦ୍ମର ନୈସର୍ଗିକ ସୌନ୍ଦର୍ଯ୍ୟ କବିଙ୍କୁ ମନ୍ତ୍ରମୁଗ୍ଧ କରିଦେଇଅଛି। ପଦ୍ମ ଏକନିଷ୍ଠ ଭାବରେ ତନ୍ମୟତା ସହ ତାର ଇଷ୍ଟ ବା ଆରାଧ୍ୟ ସୂର୍ଯ୍ୟଙ୍କୁ ବିସ୍ଫାରିତ ନେତ୍ରରେ ଚାହିଁ ରହିଥାଏ। ସୂର୍ଯ୍ୟ ମଧ୍ୟ ନିଜର ଶୁଭ୍ର ଜ୍ୟୋତିଧାରା ବର୍ଷଣ କରି ପଦ୍ମର ଭାବ ଭକ୍ତିକୁ ସ୍ୱୀକାର କରିଥାନ୍ତି। ପଦ୍ମ ଅମୃତ ମକରନ୍ଦର ମଧୁପକୁ ମନ୍ତ୍ରମୁଗ୍ଧବତ୍ ଆକର୍ଷଣ କରେ। ସେହିପରି ଶ୍ୱେତ ଲୋହିତ ସମ୍ମିଶ୍ରଣରେ ପଦ୍ମର ଅପୂର୍ବ ରୂପଶ୍ରୀ ଭକ୍ତ ଓ ପ୍ରେମିକ ଉଭୟଙ୍କ ପ୍ରେରଣାର ଦ୍ୟୋତକ ହୋଇଥାଏ। ଯେପରି ଏହି ସର୍ବଶୋଭାର ଆଧାର ପଦ୍ମ ସୂର୍ଯ୍ୟଙ୍କ ପ୍ରତି ଏକନିଷ୍ଠ ଭାବରେ ଅନୁରକ୍ତ ଥାଏ। ଭକ୍ତ ସେହିପରି ତାର ଆରାଧ୍ୟଙ୍କଠାରେ ଓ ପ୍ରେମିକ ସେହିପରି ତାର ପ୍ରେମିକାଙ୍କଠାରେ ଏକନିଷ୍ଠ ଭାବରେ ଅନୁରକ୍ତ ରହିବା ପାଇଁ ପଦ୍ମକୁ ଆଦର୍ଶ ଭାବରେ ଗ୍ରହଣ କରିଥାଏ। ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ଲେଖିବା। ଆଲୋଚ୍ୟ ପଦ୍ୟାଂଶଟି ଭକ୍ତ କବି ମଧୁସୂଦନ ରାୟଙ୍କ ବିରଚିତ ପଦ୍ମ କବିତାର ଅଂଶବିଶେଷ ଅଟେ। ଏଠାରେ କବି ମଧୁସୂଦନ ପଦ୍ମର ନାମ ସହ କିପରି ସଂସାରର ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ, ପବିତ୍ରତା ବିଭୁଙ୍କ ବିଧାନରେ ସଂଶ୍ଳିଷ୍ଟ ରହିଛି, ତାହା ଉପରେ ବିଚାର ବିଶ୍ଳେଷଣ କରିଛନ୍ତି। ପଦ୍ମ ଏକମାତ୍ର ନୈସର୍ଗିକ ସୌନ୍ଦର୍ଯ୍ୟର ଆଧାର ନୁହେଁ, ତାର ଅନ୍ତ ସୌନ୍ଦର୍ଯ୍ୟ ରୂପେ ସ୍ନେହ, କରୁଣା, ଭକ୍ତି, ଏକନିଷ୍ଠତା ପ୍ରଭୃତି ଦିବ୍ୟ ଭାବଗୁଡ଼ିକର ପରିଚୟ ଦିଏ। ବିଧାତାଙ୍କ ସୃଷ୍ଟିରେ ପଦ୍ମର ପବିତ୍ର ନାମ ମଧ୍ୟ ମାଧୁର୍ଯ୍ୟ, ଶାଶ୍ୱତ ଆଧାର ସହ ସଂଶ୍ଳିଷ୍ଟ ରହିଅଛି। ଆମେ ପ୍ରିୟଜନ ଓ ଇଷ୍ଟଦେବତାଙ୍କ ମୁଖ, ନୟନ, କର, ଚରଣକୁ ପଦ୍ମ ସହ ସଂଶ୍ଳିଷ୍ଟ କରି ସେଗୁଡ଼ିକ ଉପଯୁକ୍ତ ଗୌରବବର୍ଦ୍ଧନ କରିଥାଉ। ଉଦାହରଣ ସ୍ୱରୂପ ମୁଖକୁ ପଦ୍ମମୁଖ, ନୟନକୁ କମଳ ନୟନ, ହାତକୁ କରକମଳ, ସେହିପରି ପାଦକୁ ପଦ୍ମପାଦର ଉପମାରେ ସନ୍ନିବେଶିତ କରି ଆମେ ଏହି ଅଙ୍ଗମାନଙ୍କର ଗୁରୁତ୍ୱ
ସୌଷ୍ଠବକୁ ପ୍ରତିପାଦିତ କରୁଛି। ଭକ୍ତଜନମାନେ ଭଗବାନଙ୍କର ପାଦକୁ ପଦାରବିନ୍ଦର ନୈସର୍ଗିକ ଉପମାର ସନ୍ନିବେଶିତ କରି ହୃଦୟର ଭକ୍ତି ଅର୍ଘ୍ୟ ସମର୍ପଣ କରିଥାନ୍ତି। 36 ନମ୍ବର, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏହାର ସରଳାର୍ଥ ଲେଖିବା। ଆଲୋଚ୍ୟ ପଦ୍ୟାଂଶଟି କବି ମଧୁସୂଦନଙ୍କ ରଚିତ ପଦ୍ମ କବିତାରୁ ଉଦ୍ଧାର କରାଯାଇଛି। କବି ଏଠାରେ ପଦ୍ମ ସହ ମାନବତାର ଦିବ୍ୟ ସଂଯୋଗ ଉପରେ ଆଲୋକପାତ କରିଛନ୍ତି। ପଦ୍ମଠାରେ କବି ପ୍ରାକୃତିକ ସୌନ୍ଦର୍ଯ୍ୟର ଅବଲୋକନ ସହିତ ତାର ଇଷ୍ଟନିଷ୍ଠାକୁ ଆଦର୍ଶ ଭାବରେ ଗ୍ରହଣ କରିଛନ୍ତି। ପଦ୍ମ ପଙ୍କରୁଜାତ ହେଲେ ମଧ୍ୟ ସେ ପଙ୍କିଳ ହୋଇ ଊର୍ଦ୍ଧ୍ୱଗାମୀ ଶାଶ୍ୱତ ସତ୍ତା ସୂର୍ଯ୍ୟଙ୍କ ସହ ସଂଶ୍ଳିଷ୍ଟ ରହିଅଛି। କବି ସେହିପରି ମାୟାମୋହପୂର୍ଣ୍ଣ ପ୍ରବଞ୍ଚନାରେ କଳୁଷ ପଙ୍କର ଆବର୍ତ୍ତନରେ ରହିଛନ୍ତି। ପଦ୍ମ ପରି ଶାଶ୍ୱତ ସହ ସଂଯୁକ୍ତ ହେବା ପାଇଁ ତାଙ୍କର ଆତ୍ମସତ୍ତା ଅହରହ ବ୍ୟାକୁଳିତ। ପଦ୍ମ ଲାବଣ୍ୟମୟୀ ହୋଇ ମଧ୍ୟ ସତ୍ୟାନୁସରଣରେ ନିଜକୁ ନିୟୋଜିତ କରିଛି। ତାହାର ସୌନ୍ଦର୍ଯ୍ୟ ପଙ୍କିଳ ବାତାବରଣକୁ ଊର୍ଦ୍ଧ୍ୱାଭିମୁଖୀ ଚେତନା ସହ ସଂଶ୍ଳିଷ୍ଟ ରହିଅଛି। ମାତ୍ର କବି ଏ କ୍ଷେତ୍ରରେ ପଦ୍ମଠାରୁ ପଛରେ ପଡ଼ି ଯାଇଛନ୍ତି। ପଦ୍ମ ପରି ଶୁଭ୍ର ଓ ପବିତ୍ର ରହି ନିଜର ଆରାଧ୍ୟ ଅନନ୍ତ ମହେଶ୍ୱରଙ୍କ ସହ ଏକନିଷ୍ଠ ଭାବରେ ସଂଯୁକ୍ତ ରହିବାକୁ କାବ୍ୟପୁରୁଷ ବ୍ୟାକୁଳିତ। ତେଣୁ ଏ କ୍ଷେତ୍ରରେ ସେ ଏକମାତ୍ର ପଦ୍ମକୁ ଆଶା ଭରସା ଓ ଆଦର୍ଶର ଉତ୍ସ ରୂପେ ବରଣ କରିବା ପାଇଁ ଉପଯୁକ୍ତ ମନେ କରିଛନ୍ତି। 37 ନମ୍ବର ପ୍ରଶ୍ନ। 37 ନମ୍ବର ସରଳାର୍ଥ। ଶିଖା ମୋତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୁରୁ ମୋ ମନୋରଥ। ଉକ୍ତ ପଦ୍ୟାଂଶଟି ପଦ୍ମ କବିତାର ଅଂଶବିଶେଷ, ଯାହା ଭକ୍ତକବି ମଧୁସୂଦନଙ୍କ ଛାନ୍ଦମାଳା ରଚନାର ଅନ୍ତର୍ଗତ ଅଟେ। ଆଲୋଚ୍ୟ ପଦ୍ୟାଂଶରେ କବି ପଦ୍ମର ଇଷ୍ଟପ୍ରେମ ଓ ବ୍ରତନିଷ୍ଠାକୁ ଆଦର୍ଶ ଭାବରେ ଗ୍ରହଣ କରିଛନ୍ତି। ପଦ୍ମଠାରେ କବି ଏକାଧାରରେ ସୌନ୍ଦର୍ଯ୍ୟ, ଚେତନା ଓ ବିଭୁ ପ୍ରେମର ଶାଶ୍ୱତ ସନ୍ଧାନକୁ ଆବିଷ୍କାର କରିଛନ୍ତି। ପଦ୍ମ ପଙ୍କରୁଜାତ ହେଲେ ମଧ୍ୟ ସେ ପଙ୍କିଳ ନ ହୋଇ ଶୁଭ୍ର ଓ ପବିତ୍ରତାର ନିଦର୍ଶନ ଅଟେ। ପଦ୍ମର ଅନିନ୍ଦ୍ୟ ରୂପମାଧୁରୀ ଦର୍ଶକଙ୍କୁ ମୁଗ୍ଧ କରେ, ଭ୍ରମରକୁ ପ୍ରମତ୍ତ କରେ। ମାତ୍ର ପଦ୍ମ ନିଜେ କୌଣସି ପାର୍ଥିବ ବସ୍ତୁ ପ୍ରତି ଆସକ୍ତ ନୁହେଁ। ତାହାର ଆସକ୍ତି, ପ୍ରୀତି ଓ ନିଷ୍ଠା ଊର୍ଦ୍ଧ୍ୱାଭିମୁଖୀ ଚେତନା, ଶାଶ୍ୱତ ସୂର୍ଯ୍ୟଙ୍କ ପ୍ରତି ସତତ ଧାବମାନ। ପଙ୍କିଳ ବାତାବରଣରୁ ନିଜକୁ ମୁକ୍ତ କରି ସେ ଶାଶ୍ୱତ ପ୍ରତି ନିଜକୁ ସମର୍ପଣ କରିପାରିଛି। ସୂର୍ଯ୍ୟର ଉପସ୍ଥିତିରେ ସେ ପ୍ରଫୁଲ୍ଲିତା, ସୂର୍ଯ୍ୟୋତ୍ତରରେ ସେ ମୁଦ୍ରିତା। ସୂର୍ଯ୍ୟଙ୍କ ବ୍ୟତୀତ ପାର୍ଥିବ ପୃଥିବୀରେ ସମସ୍ତ ପ୍ରଲୋଭନ ତାର ପାଇଁ ତୁଚ୍ଛ ଆଶାର ଅଟେ। କବି ସେହିପରି ମାୟାମୋହପୂର୍ଣ୍ଣ ପ୍ରବଞ୍ଚନାମୟ ପଙ୍କିଳ ବାତାବରଣରେ ପୃଥିବୀର ପାର୍ଥିବ ପ୍ରଲୋଭନରେ ଜଡ଼ିତ ନ ହୋଇ ପଦ୍ମ ପରି ତାଙ୍କର ଇଷ୍ଟ ଓ ଆରାଧ୍ୟ ଅନନ୍ତ ମହେଶ୍ୱରଙ୍କ ସହ ସଂଯୁକ୍ତ ରହିବା ପାଇଁ ଆଶାୟୀ ହୋଇଛନ୍ତି। ଏଥିପାଇଁ କବି ପଦ୍ମକୁ ଆଦର୍ଶ ଶିକ୍ଷାଗୁରୁ ରୂପେ ବରଣ କରି ତାର ଆଶୀର୍ବାଦରେ ନିଜର ଏହି ପବିତ୍ର ମନୋବାଞ୍ଛାର ପରିପୂର୍ଣ୍ଣ ପାଇଁ ବ୍ୟଗ୍ର ହୋଇ ଉଠିଛନ୍ତି। ବର୍ତ୍ତମାନ ଏହି ପାଠର ପ୍ରଶ୍ନୋତ୍ତର ଶେଷ ହୋଇଯାଇଛି। ପରବର୍ତ୍ତୀ କ୍ଲାସରେ ପୁଣି ଦେଖାହେବ। ରହୁଛି, ବର୍ତ୍ତମାନ ପାଇଁ ରହୁଛି। ଧନ୍ୟବାଦ।